ଆଜ୍ଞା এটা কোন হচ্ছে এটা ଯେମିତି କି ଆପଣଙ୍କର ଭାରତ ସମୟରେ ଯେମିତି ହିନ୍ଦୁ ଅଛି ସ୍ୱୀକୃତି ପାଇଛି আদিবাসী ମାନଙ୍କ ପାଇଁ ଆଦିବାସୀମାନଙ୍କ ଧର୍ମପୀଠ ସାମ୍ନାରେ ଏଇଟା ଆଚ୍ଛା ମାନେ ଏଇଟା ଅଲଗା ଧର୍ମ ଆଜ୍ଞା ନେକ୍ସଟ ସେନ୍ସସ୍ ଯୋଉଟା 2021 ରେ ହେବ ତାକୁ ଅଲଗା ସେନ୍ସସ୍ ଆମର ଅଲଗା ଗୋଟେ କୋଡ୍ ହେବ ଅଲଗା ଧର୍ମ ହିସାବରେ ଧର୍ମର ନାଁ ହିସାବରେ ଆଦିବାସୀ ମାନେ ଯେହେତୁ ତାଙ୍କର ଅଲଗା ଧର୍ମ ଅଛି ଅଲଗା ଭାଷା ଅଛି ଅଲଗା ତାଙ୍କର ଲିପି ଅଛି ସେ ଅନୁସାରେ ଆମକୁ ଧର୍ମ ବି ଆମର ଯେଉଁ ସାମ୍ନା ଧର୍ମଟା ଏତେ ଦିନ ଅପେକ୍ଷାରେ ରହିଛି ତେଣୁକରି ସାମ୍ନା ଧର୍ମକୁ ସଂବିଧାନ 26 ଅନୁସାରେ ଆମକୁ କୋଡ୍ ମାନ୍ୟତା ଦିଆଯିବ ସେଥିପାଇଁ ଆମେ କଲେକ୍ଟର ମାଧ୍ୟମରେ हाँ ठीक है पढ़ाई करा तापर सरकार का निष्पत्ति करना दुईटा संबंध मिसी कर ठीक है এটা সেম উপরে सेम এটা কোন ঋষি ঋষি লেডি আছে করা এটা করে ব্যবসা করে ঋষি করে ঋষি কোন করে না করে দিলে नाते नाते जल्दी कर ले कोरोना नहीं कोई करना नहीं पाका पाका किया को पड़े एपटे सर हाँ जतो कोरोना नहीं पाका पाका है ना फोटो मीडिया रे जो गए कोरोना सामना